ଧାନର ଏମ୍ଏସ୍ପି କୁ ନେଇ ପୁଣି ତେଜିଲା ରାଜନୀତି। ଧାନ କ୍ୱିଣ୍ଟାଲ ପିଛା 2183 ଟଙ୍କା ଦେଉଛି କେନ୍ଦ୍ର। ରାଜ୍ୟର ଅବଦାନ କ'ଣ ବୋଲି ପ୍ରଶ୍ନ କଲେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଧାନର ଯେଉଁ ଏମ୍ଏସ୍ପି ଦିଆଯାଉଛି 2183 ଟଙ୍କା, ସେଥିରୁ ରାଜ୍ୟ ସରକାରଙ୍କର ଭାଗ କେତେ? ଖୋଦ ମୁଖ୍ୟମନ୍ତ୍ରୀଙ୍କ 100 ଟଙ୍କାର ବୋନସ ଘୋଷଣା କୁଆଡ଼େ ଗଲା? ଏଥର ଖରିଫରେ 500 ଟଙ୍କା ବୋନସ ଦେବେ କି ବୋଲି ପ୍ରଶ୍ନକୁ କାହିଁକି ଏଡ଼େଇ ଗଲେ ସରକାର? 500 ଟଙ୍କା ବୋନସ ଚଳିତ ଖରିଫ ଋତୁରେ ଧାନ କ୍ରୟ ବାବଦରେ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରଦାନ କରିବେ କି? ଏ ଯେଉଁ 500 ଟଙ୍କା ବୋନସ କଥା ସରକାର ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇଛନ୍ତି ଏବଂ ଏ ପ୍ରଶ୍ନର ଉତ୍ତର ରଖିନାହାନ୍ତି। ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। କାହିଁକି ଚାଷୀଙ୍କୁ ମିଳୁନି ଧାର୍ଯ୍ୟ ଏମ୍ଏସ୍ପି? କିଏ ସାଜୁଛି ବାଧକ, ଦଲାଲ, ମିଲର ନା ସରକାରୀ କଳ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଆଜି ସନ୍ଧ୍ୟା 6:30।